ନମସ୍କାର। ଏତେ ବଡ଼ ବିଶାଳ ପୃଥିବୀରେ କେତେ ଗାଁ, ଗଣ୍ଡା, ସହର, ବଜାର, ବହୁତ ପ୍ରକାର ସ୍ଥାନ ରହିଛି। ଆମେ ସେସବୁକୁ କିପରି ଜାଣିବା, ସେଥିପାଇଁ ଆମେ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଯଦି ଆମେ ପଢ଼ିବା, ତାହେଲେ ପ୍ରତ୍ୟେକ ସ୍ଥାନକୁ ଆମେ ସହଜରେ ଜାଣିପାରିବା। ଆଜି ଆମେ ବିଶେଷ କରି ଅକ୍ଷାଂଶ ବିଷୟରେ ଆଜି ପାଠ ପଢ଼ିବା। ଅକ୍ଷାଂଶ କ'ଣ? ଅକ୍ଷାଂଶ କହିଲେ ସାଧାରଣତଃ କୋଣକୁ ବୁଝାଏ। ପିଲାମାନେ, ଯେମିତି ଟେବୁଲର କୋଣ, ବହିର କୋଣ, ଝରକା କବାଟର କୋଣ, ଘରର କୋଣ, ଏସବୁ ସମ୍ପର୍କରେ ଆମର ଧାରଣା ରହିଛି। କିନ୍ତୁ ପୃଥିବୀର ପ୍ରତିରୂପ ଗ୍ଲୋବ୍ ବି ଆମେ ଦେଖିଛେ, କିନ୍ତୁ ସେଥିରେ ଆମର କୋଣ କେମିତି ଅଛି, ତାହା ତ ଆମେ ଜାଣିନେ। କିନ୍ତୁ ଆଜି ଆମେ କ'ଣ କରିବା? ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଟଣା ଯାଇଥିବା ଅର୍ଦ୍ଧବୃତ୍ତ ଗୁଡ଼ିକୁ, ସେଗୁଡ଼ିକୁ ଆମେ ଦ୍ରାଘିମା ରେଖା ବୋଲି କହୁ। ପଶ୍ଚିମରୁ ପୂର୍ବକୁ ଟଣା ଯାଇଥିବା ବୃତ୍ତୀୟ ରେଖା ଗୁଡ଼ିକୁ ଆମେ ଅକ୍ଷାଂଶ ବୋଲି ଆମେ କହୁ। ଆଜି ଆମେ ଅକ୍ଷାଂଶ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ଆଜି ଗୋଟେ ଆଳୁ ଗ୍ଲୋବର ସହାୟତା ନେବା। ଏଇ ଦେଖ, ଏଇ ଯୋଉ ଆଳୁ ଗ୍ଲୋବଟା ମୁଁ ନଉଛି, ତା ବିଷୟରେ ଗୋଟେ କଥା ମୁଁ ପଚାରିବି ଯେ ଅକ୍ଷାଂଶ କହିଲେ କଣ? ଅକ୍ଷାଂଶ କହିଲେ କଣ ବୁଝିବା? ଭୂପୃଷ୍ଠର ଯେକୌଣସି ବିନ୍ଦୁରୁ ବିଷୁବ ସମତଳର ଭୂକେନ୍ଦ୍ର ସହିତ ଯେଉଁ କାଳ୍ପନିକ ରେଖା ସଂଯୋଗ କଲେ ବିଷୁବ ସମତଳରେ ଯେଉଁ କୌଣିକ ଦୂରତ୍ୱ ସୃଷ୍ଟି ହୁଏ, ତାହାକୁ ଅକ୍ଷାଂଶ ବୋଲି କୁହାଯାଏ। ତେଣୁ ଆମେ ଆଜି ଦେଖିବା ବିଷୁବ ସମତଳ କଣ ଏବଂ ତାର ଭୂକେନ୍ଦ୍ର କଣ। ମୁଁ ଦେଖ ପିଲାମାନେ, ମୁଁ ଏ ଆଳୁଟାକୁ ସମାନ ଭାବରେ ଦୁଇ ଫାଳ କରିଦେଲି, ଯୋଉଟାକୁ ଆମେ ବିଷୁବବୃତ୍ତ ବୋଲି କହୁଛେ। ସାଧାରଣତଃ ପୃଥିବୀକୁ ଦୁଇ ସମାନ ଭାଗ କରୁଥିବା ବୃତ୍ତକୁ ବିଷୁବବୃତ୍ତ ବୋଲି କୁହାଯାଏ। ଏଇଟା ଦେଖିବା, ଏଇଟା ହେଲା ଆମ, ଦେଖ, ଆଳୁ ଗ୍ଲୋବରେ ଦେଖୁଛ, ଏଇଟା ହଉଛି ବିଷୁବ ବୃତ୍ତ। ମୁଁ ଆକୁ ଫାଳ କରିଦେଲି। ଏଇ ଯୋଉ ଫାଳ କରିଦେଲି, ଏହାର ଗୋଟେ ସମତଳ ବାହାରିଲା। ଏଇଟା ହଉଛି ବିଷୁବ ସମତଳ। ବୁଝିହେଲା? ଏଇ ବିଷୁବ ସମତଳର ଠିକ କେନ୍ଦ୍ରଟାକୁ ଆମେ ଭୂକେନ୍ଦ୍ର ବୋଲି ଆମେ କହୁଛେ। ଭୂକେନ୍ଦ୍ର ବୋଲି ଆମେ କହୁଛେ। ବୁଝିହେଲା? ଏଇ ଦେଖୁଛ ବିଷୁବ ସମତଳଟା, ବିଷୁବ ସମତଳର ଏଇ କେନ୍ଦ୍ର ବିନ୍ଦୁଟାକୁ ଆମେ ଭୂକେନ୍ଦ୍ର ବୋଲି କହୁଛେ। ଏଇ ଭୂକେନ୍ଦ୍ରର ଏଇଠି ଦେଖିବା, ଏଇଠି ଦେଖିବା, ଆଉ ଗୋଟେ ଖଡ଼ିକା ଆମେ ଏଇ ଭୂପୃଷ୍ଠର ଯେକୌଣସି ବିନ୍ଦୁ, ଏଇଠାରେ ହଉ କିମ୍ବା ଏଇଠାରେ ହଉ, ଆମେ ନେଲେ, ତାହେଲେ ଏଇଠି ଦେଖିବା ଗୋଟିଏ ଖଡ଼ିକା ଆମେ ଠିକ ଏମିତି ଆ ଭିତରେ ପ୍ରବେଶ କରାଇବା, ଯୋଉଟା କି ଭୂକେନ୍ଦ୍ର ସହିତ ବାହାରିଲା। ଏଇଠି ଦେଖନ୍ତୁ, ତାହେଲେ ଏଇଠି ଗୋଟେ କୋଣ ସୃଷ୍ଟି ହେଲା। ଏଇ କୋଣଟା ହଉଛି ଗୋଟେ ଅକ୍ଷାଂଶ। ଏଇ ବିନ୍ଦୁର ଆମେ ଦେଖିବା, ଏଇଠାରୁ ଯେତେକ ସବୁ ନେବା ଆମେ ଗୋଟେ ଗୋଟେ ଦେଖିଲେ, ଏଇ ଯୋଉ ଏଇଟା ମନେକର 30 ଡିଗ୍ରୀ ହେଲା, ଏଇଟା ହଉଛି 30 ଡିଗ୍ରୀ ଅକ୍ଷାଂଶ। ଆମେ ଉତ୍ତର ମେରୁରୁ ମନେକର ଏଠି ଛାଡିଲେ, ଏଇଟାକୁ ଆମେ 90 ଡିଗ୍ରୀ ବୋଲି କହୁଛୁ। ଉତ୍ତର ମେରୁ 90 ଡିଗ୍ରୀ, ଆକୁ ଭୂକେନ୍ଦ୍ର ସହିତ ଆମେ ସଂଯୋଗ କରୁଛେ। ଇଏ ବର୍ତ୍ତମାନ ତାର ଭୂକେନ୍ଦ୍ର ସହିତ ବାହାରିଲା ପରେ ୟାର ପରିମାଣ ହେଲା 90 ଡିଗ୍ରୀ। ତେଣୁ ଇଏ ହଉଛି, ଆମେ ଜାଣିଲେ, ଏଇଟା ହଉଛି 90 ଡିଗ୍ରୀ ଅକ୍ଷାଂଶ। ତେଣୁ ଆମେ ଏଇ ଭୂପୃଷ୍ଠର ଯେକୌଣସି ବିନ୍ଦୁରୁ ଭୂକେନ୍ଦ୍ର ସହିତ ଆମେ ସଂଯୋଗ କଲେ ଯେଉଁ କୌଣିକ ଦୂରତ୍ୱ ହେବ, ତାହାକୁ ଆମେ ଅକ୍ଷାଂଶ ବୋଲି କହୁ। ପିଲାମାନେ, ଆଉ ଟିକେ ଦେଖିବା। ବିଷୁବବୃତ୍ତର ପରିକଳ୍ପନା କରାଯାଉଛି 0 ଡିଗ୍ରୀ। ଆମେ କାହିଁକି ବିଷୁବବୃତ୍ତକୁ ଆମେ 0 ଡିଗ୍ରୀ ବୋଲି କହିବା? ଏଇଠି ଦେଖିବା, ଏଇ ଯୋଉ ଆମର ବିଷୁବ ସମତଳ ଦେଖିଲେ, ବର୍ତ୍ତମାନ ବିଷୁବ ସମତଳରେ ଆମେ ବିଷୁବ ବୃତ୍ତରୁ ଏକ କାଳ୍ପନିକ ରେଖା ଭୂକେନ୍ଦ୍ରକୁ ସଂଯୋଗ କରୁଛେ। ତାହେଲେ ଆମେ ଦେଖିବା ଏଠି କଣ। ଏଇ ଯୋଉ ଆମେ ଦେଖିଲେ ବିଷୁବ ସମତଳ, ବିଷୁବ ସମତଳର ଏଇଟା ହେଲା ଭୂ ମଧ୍ୟବିନ୍ଦୁ, କେନ୍ଦ୍ରବିନ୍ଦୁ କହିଲେ ଭୂକେନ୍ଦ୍ର ବୋଲି କହିଲେ। ଆମେ ବିଷୁବ ବୃତ୍ତରୁ ବା ଯେକୌଣସି ଭୂପୃଷ୍ଠର ଯେକୌଣସି ବିନ୍ଦୁରୁ ବିଷୁବ ବୃତ୍ତରୁ ଗୋଟିଏ କାଳ୍ପନିକ ରେଖା ଭୂକେନ୍ଦ୍ରକୁ ଯୋଗ କଲେ, ତାହେଲେ ଏଠି ଆମେ କଣ କରିବା? ଏଠି କୋଣ ସୃଷ୍ଟି ହେଉନାହିଁ। ଏଠି କୋଣର ପରିମାଣ ହଉଛି 0 ଡିଗ୍ରୀ। ତେଣୁ ଆମେ ବିଷୁବ ବୃତ୍ତ ଠାରୁ ଉତ୍ତର ମେରୁ ଆଡକୁ ଯାଅ କିମ୍ବା ବିଷୁବ ବୃତ୍ତରୁ ଦକ୍ଷିଣ ମେରୁ ଆଡକୁ ଯାଅ, ତାହେଲେ ଆମେ ଦେଖିବା ତାର କୋଣର ପରିମାଣ ସବୁ ବଢି ବଢି ଯିବ। ତେଣୁ ସବୁଠାରୁ ଆମର କୋଣକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି: ନିମ୍ନ ଅକ୍ଷାଂଶ, ମଧ୍ୟ ଅକ୍ଷାଂଶ ଆଉ ଉଚ୍ଚ ଅକ୍ଷାଂଶ। ନିମ୍ନ ଅକ୍ଷାଂଶ କେତେ ଡିଗ୍ରୀରୁ ନା 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ହଉଛି ନିମ୍ନ ଅକ୍ଷାଂଶ ଏବଂ 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ହେଉଛି ମଧ୍ୟ ଅକ୍ଷାଂଶ ଏବଂ 60 ଡିଗ୍ରୀରୁ 90 ଡିଗ୍ରୀ ହେଉଛି ଉଚ୍ଚ ଅକ୍ଷାଂଶ। ତେଣୁ ଆମେ ଯଦି ଭୂ ବିଷୁବବୃତ୍ତ ଠାରୁ ଆମେ ଉତ୍ତର ମେରୁ ଆଡ଼କୁ ଯିବା 90 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ବିଷୁବବୃତ୍ତ ଠାରୁ ଆମେ ଯଦି ଯିବା ଦକ୍ଷିଣ ମେରୁକୁ, ତାହେଲେ ସେ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଯିବା। ଏଥିରେ ଆମେ କ'ଣ କରିବା? ଅକ୍ଷାଂଶର ହ୍ରାସ ବୃଦ୍ଧି ମଧ୍ୟ ଆମେ ଅନୁଭବ କରିପାରିବା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଦ୍ରାଘିମା ବିଷୟରେ ମଧ୍ୟ ଆଲୋଚନା କରିବା। ନମସ୍କାର।